ନମସ୍କାର ବନ୍ଧୁଗଣ, ମୁଁ ସତ୍ୟ। ସବୁଥର ପରି ଏଥର ମଧ୍ୟ ଆପଣମାନଙ୍କ ପାଇଁ କିଛି ନୂଆ, କିଛି ଇଣ୍ଟରେଷ୍ଟିଂ ଜିନିଷ ନେଇ ଆସିଛି, ଯାହା ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ଭିଡ଼ିଓରେ ମୁଁ କିଛି ଦରକାରୀ ଏବଂ କିଛି ଇଣ୍ଟରେଷ୍ଟିଂ କଥା କହିବି, ଯାହା ଆପଣ ଏବଂ ଆପଣଙ୍କ ପରିବାର ପାଇଁ ବହୁତ କାମ ଦେବ। ଦୈନନ୍ଦିନ ଜୀବନରେ ଏହା ଆମ ସମସ୍ତଙ୍କ ଜୀବନରେ ଘଟୁଅଛି ଏବଂ ମୁଁ ନିଜେ ମଧ୍ୟ ଏହାର ଭୁକ୍ତଭୋଗୀ। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ଜୀବନରେ ନିଶ୍ଚୟ ପ୍ରଭାବ ପକାଇବ, ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁସ୍ଥ ସବଳ ରହିବାରେ ନିଶ୍ଚୟ ହେଲ୍ପ କରିବ। ବନ୍ଧୁଗଣ, ମୁଁ ବହୁତ ଲୋକଙ୍କୁ ଦେଖିଛି, ସେମାନେ ଖାଇଲା ବେଳେ ଟିଭି ନହେଲେ ମୋବାଇଲ ଦେଖି ଖାଆନ୍ତି। ସେମାନେ ଖାଇଲା ବେଳେ ଖାଦ୍ୟ ପ୍ରତି କମ୍ ଧ୍ୟାନ ଏବଂ ଅନ୍ୟ ଜିନିଷ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ସେମାନେ ଖାଇଲା ବେଳେ ବହୁତ କଥାବାର୍ତ୍ତା କରନ୍ତି। ଏମିତି ଅନ୍ୟ ମନସ୍କତା ଭିତରେ ସେ ଖାଦ୍ୟ ଖାଇ ଉଠିଯାଆନ୍ତି। ଯଦି ଆପଣ ମଧ୍ୟ ଏହା କରୁଛନ୍ତି, ତାହେଲେ ପ୍ଲିଜ୍ ଏହାକୁ ଟିକେ ବଦଳାଇବାକୁ ଚେଷ୍ଟା କରନ୍ତୁ। କାରଣ ଭଗବାନ ଆମକୁ ସୁନ୍ଦର ସେନ୍ସର୍ସ ଦେଇଛନ୍ତି, ସୁନ୍ଦର ଇନ୍ଦ୍ରିୟମାନ ଦେଇଛନ୍ତି। ତା ଭିତରୁ ଆମର ସ୍ୱାଦ ଇନ୍ଦ୍ରିୟ ଅନ୍ୟତମ। ଆମ ଜିଭରେ ଲକ୍ଷ ଲକ୍ଷ ଗ୍ରନ୍ଥିମାନ ଅଛି, ଯାହା ଖାଦ୍ୟର ଟେଷ୍ଟକୁ ବାରିପାରେ। ଆଉ ଆମ ମୁହଁରେ ଦାନ୍ତ ଅଛି, ଆମେ ଯାହାଦ୍ୱାରା ଆମେ ଖାଦ୍ୟକୁ ଭଲସେ ଖାଇ ଚୋବେଇ ଚୋବେଇ ଖାଇପାରୁ। କିନ୍ତୁ ବହୁତ ଲୋକଙ୍କୁ ମୁଁ ଦେଖିଛି, ସେମାନେ ଖାଦ୍ୟକୁ ଚୋବେଇ ଖାଇବା କ'ଣ, ସେ ଅନ୍ୟ ମନସ୍କରେ କେତେବେଳେ ଖାଇଦିଅନ୍ତି ଏବଂ ଢୋକି ଦିଅନ୍ତି। ଗୋଟେ କଥା ମନେ ରଖିବେ ବନ୍ଧୁଗଣ, ଭଗବାନ ଦାନ୍ତ ଆମ ପାଟିରେ ଦେଇଛନ୍ତି, ପେଟରେ ଦାନ୍ତ ନାହିଁ। ପେଟରେ ହଜମ କରେ ସିନା, କିନ୍ତୁ ଆମ ପାଟିରେ ଆମେ ତାକୁ ଯେତେ ଚୋବେଇ ଖାଇବା, ଆମ ପେଟ ଭିତରେ ତାହା ଅତି ଆରାମରେ ହଜମ ହେଇପାରିବ। ଆମେ ଯଦି ଖାଦ୍ୟକୁ ଠିକ୍ ଠାକ୍ ନ ଚୋବେଇବା, ସେମିତି ଅନ୍ୟ ମନସ୍କରେ ଢୋକିଦେବା, ପେଟ ଭିତରେ ହଜମ ହୁଏ ସତ, କିନ୍ତୁ ଏହା ବହୁତ କଠିନ ପ୍ରକ୍ରିୟାରେ ହଜମ ହେଇଥାଏ, ଯାହାଦ୍ୱାରା ଆମ ଶରୀରକୁ ବହୁତ ଏନର୍ଜି ଖର୍ଚ୍ଚ କରିବାକୁ ପଡ଼ିଥାଏ ସେ ଖାଦ୍ୟକୁ ହଜମ କରିବା ପାଇଁ। ସେଥିପାଇଁ ବନ୍ଧୁଗଣ, ମୁଁ ସବୁବେଳେ ପାଇଁ କୁହେ, ପ୍ଲିଜ୍ ଯେତେବେଳେ ବି ଆପଣ ଖାଉଛନ୍ତି, ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଖାଦ୍ୟର ଟେଷ୍ଟକୁ ଭଲସେ ଏନ୍ଜୟ କରନ୍ତୁ। ଆପଣ କହିବେ, ମୁଁ ତ କେବେ ଏମିତି ଖାଏନି, କିନ୍ତୁ ମୋର ହଜମ ହେଇଯାଉଛି। ହଁ ଆଜ୍ଞା, ଆପଣଙ୍କର ବି ହଜମ ହେଇଯାଉଛି। ଏହା ମଧ୍ୟ ସମସ୍ତଙ୍କର ବି ଏଇ ପ୍ରୋସେସ୍ ଚାଲିଛି ବନ୍ଧୁଗଣ। କିନ୍ତୁ ଆପଣ ଯେତେବେଳେ ନ ଚୋବେଇ ଖାଉଛନ୍ତି, ଆପଣ ଯେତେବେଳେ ଅନ୍ୟ ମନସ୍କରେ ଖାଇ ଦେଉଛନ୍ତି, ତାହା ହଜମ ହେଇଯାଉଛି, କିନ୍ତୁ ଆମ ଶରୀରକୁ ବହୁତ ଏକ୍ସଟ୍ରା ଏନର୍ଜି ଖର୍ଚ୍ଚ କରିବାକୁ ପଡ଼ୁଛି, ଯାହା ଆମ କ୍ରିଏଟିଭନେସ୍କୁ କମେଇ ଦେଉଛି। ସେଥିପାଇଁ ସ୍ପେଶିଆଲି ମୁଁ ପ୍ୟାରେଣ୍ଟମାନଙ୍କୁ ବହୁତ ଅନୁରୋଧ କରୁଛି, ସେମାନେ ସେମାନଙ୍କ ପିଲାମାନଙ୍କୁ ଯେତେବେଳେ ତମେ ଖାଇବାକୁ ଦେଉଛନ୍ତି, ଆପଣମାନେ ଯେତେବେଳେ ଖାଇବାକୁ ଦେଉଛନ୍ତି, ସେମାନଙ୍କ ହାତରେ ମୋବାଇଲ ନ ଧରେଇକି ସେମାନଙ୍କୁ କୁହନ୍ତୁ, ଆପଣ ସେମାନଙ୍କ ପାଖରେ ବସନ୍ତୁ ଏବଂ ସେମାନଙ୍କୁ ଭଲସେ ଖାଦ୍ୟକୁ ଏନ୍ଜୟ କରି ଖାଇବା ପାଇଁ ଉପଦେଶ ଦିଅନ୍ତୁ। ସେମାନଙ୍କୁ ଭଲସେ ଖୁଆନ୍ତୁ ଆଉ ଦେଖିବେ ସେମାନେ ଫିଟ୍ ରହିବେ, ସେମାନେ ସାର୍ପ ହେବ, ସେମାନଙ୍କ ବ୍ରେନ୍ ସାର୍ପ ହେବ ଏବଂ ସେମାନେ ସବୁ କିଛି ଜିନିଷ ଅତି ସହଜରେ କରିପାରିବେ। ସେମାନଙ୍କ ବ୍ରେନ୍ ପାୱାର ମଧ୍ୟ ବଢ଼ିବ, ସେମାନେ ରିଟେନସନ୍ ପାୱାର ମଧ୍ୟ ବଢ଼ିବ, ମନେ ରଖିବାର କ୍ଷମତା ମଧ୍ୟ ବଢ଼ିବ ଆଉ ସେମାନେ ବହୁତ କ୍ରିଏଟିଭ୍ ହେବେ। ଆଉ ଗୋଟିଏ ଜିନିଷ ମୁଁ ଆପଣମାନଙ୍କ ଆଗରେ ମୁଁ ସେୟାର କରିବାକୁ ଚାହୁଁଛି। ତିନୋଟି ଧଳା ଜିନିଷ ଯାହାକୁ ଆମେ ବହୁତ ଭଲ ପାଇ ଖାଆନ୍ତି, ତାହା ହେଲା ଚିନି, ଲୁଣ ଏବଂ ମଇଦା। ଏଇ ତିନୋଟି ଜିନିଷର ବ୍ୟବହାର, ଏଇ ତିନୋଟି ଜିନିଷକୁ ଖାଇବା ଧୀରେ ଧୀରେ କମ୍ କରିବାକୁ ଚେଷ୍ଟା କରନ୍ତୁ। ମୁଁ କହୁନି ଆପଣ ପୁରା ବନ୍ଦ କରିଦେବେ, ଆପଣ ମିଠା ଖାଇବା ବନ୍ଦ କରିଦିଅନ୍ତୁ, ଆପଣ ଲୁଣ ଖାଇବା ବନ୍ଦ କରିଦିଅନ୍ତୁ, ମୁଁ ଏହା କହୁନି। କିନ୍ତୁ କମ୍ ସେ କମ୍ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ମଇଦା ମଧ୍ୟ ଆପଣ କମ୍ ସେ କମ୍ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣ ଫିଟ୍ ରହିବେ, ଆପଣ ସୁସ୍ଥ ରହିବେ, ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ମଧ୍ୟ ସୁସ୍ଥ ରହିବେ ଏବଂ ଆପଣଙ୍କୁ ମଧ୍ୟ ବାରମ୍ବାର ଆଉ ମେଡ଼ିକାଲ ଯିବାକୁ ପଡ଼ିବନି କି ମେଡ଼ିସିନ କିଣିବାକୁ ପଡ଼ିବନି। ବନ୍ଧୁଗଣ, ଆଉ ଗୋଟେ ଜିନିଷ, ଆପଣ ପ୍ରତି 45 ମିନିଟ୍ରେ ଥରେ କିଛି ପାଣି ପିଇବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ଶରୀରରେ କେବେ ବି ପାଣିର ଅଭାବ ହେବନି, ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ଫିଟ୍ ରହିବ। ଏମିତି ଛୋଟ ଛୋଟ ଜିନିଷକୁ ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ ନିଜ ଦୈନନ୍ଦିନ ଜୀବନରେ, ଦେଖିବେ ବହୁତ ଭଲ ଆପଣଙ୍କୁ ରେଜଲ୍ଟ ମିଳିବ ଏବଂ ଆପଣ ସମ୍ପୂର୍ଣ୍ଣ ଭାବେ ନିରୋଗୀ ରହିବେ ଏବଂ ଆପଣଙ୍କ ଲାଇଫକୁ ବହୁତ ଭଲସେ ଏନ୍ଜୟ କରିପାରିବେ ଏବଂ ଆପଣମାନଙ୍କର ପିଲାର ଭବିଷ୍ୟତକୁ ମଧ୍ୟ ଆପଣ ବହୁତ ଭଲ ଭାବେ ଗଢ଼ିପାରିବେ। Thank you ବନ୍ଧୁଗଣ। ଯଦି ଭଲ ଲାଗିଥିବ, ତାହେଲେ ଆପଣ ଏହାକୁ ନିଶ୍ଚୟ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ। କାରଣ ମୁଁ ଏହାକୁ ନିଜେ ଇମ୍ପ୍ଲିମେଣ୍ଟ କରିଛି ଏବଂ ଏହାର ବହୁତ ବେନିଫିଟ୍ସ ମୁଁ ପାଉଛି ଏବଂ ମୁଁ ଏହାକୁ ସବୁଦିନ ପାଇଁ ଇମ୍ପ୍ଲିମେଣ୍ଟ କରିବି ମଧ୍ୟ। ଆପଣ ପ୍ଲିଜ୍ ଯେତେବେଳେ ଖାଉଛନ୍ତି, ଆପଣ ଭଲସେ ଖାଦ୍ୟକୁ ଚୋବେଇ ଚୋବେଇ ଖାଆନ୍ତୁ, ଭଲସେ ଖାଦ୍ୟର ଟେଷ୍ଟ ନେଇ ଜାଣନ୍ତୁ, ତାପରେ ଆପଣ ଢୋକି ଦିଅନ୍ତୁ। ଆପଣ ଚିନ୍ତା କଲେ, ଏଉଠୁ ଗଳା ପାର ହେଲା ପରେ ଆପଣ ଆଉ ଖାଦ୍ୟର ଟେଷ୍ଟ କିଛି ଜାଣନ୍ତି? ଖାଦ୍ୟ କ'ଣ ଖାଇଲେ ଜାଣିପାରନ୍ତି? କେବଳ ପେଟ ପୁରିଗଲା ବୋଲି ଜାଣନ୍ତି, କିନ୍ତୁ ଖାଦ୍ୟର ଟେଷ୍ଟ ଜାଣିପାରନ୍ତିନି। ଯଦି ଆପଣଙ୍କର କେବଳ ପାଟି ଭିତରେ ଥିବା ଯେତେବେଳେ ଖାଦ୍ୟ ଥାଏ, ଆପଣ ସେତିକିବେଳେ ଖାଦ୍ୟର ଟେଷ୍ଟକୁ ଆପଣ ଉପଭୋଗ କରିପାରନ୍ତି, ତାହେଲେ କାହିଁକି ଆପଣ ଖାଦ୍ୟକୁ ଭଲସେ ଉପଭୋଗ ନ କରି ଢୋକିଦେବେ? ଏହା ମଧ୍ୟ କୁହାଯାଇଛି ଯେ ଗୋଟିଏ ଦାନାକୁ 32 ଥର ଚୋବେଇବା କଥା। ଯଦି ବି ଆପଣ 32 ଥର ଗଣିକି, କନସିୟସଲି ଗଣି ଗଣି 32 ଥର ନ ଚୋବେଇ ପାରୁଛନ୍ତି, ତଥାପି ଆପଣ ଭଲସେ ଖାଦ୍ୟକୁ ଚୋବେଇବାକୁ ଚେଷ୍ଟା କରନ୍ତୁ। Thank you ବନ୍ଧୁଗଣ।